ଫେସବୁକ୍ରେ ମୁଁ ଗୋଟେ ପୋଷ୍ଟ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ଲେଖା ହେଇଛି, ଏତେ ସବୁ ପରେ ପୋଲିସର ହାତ ଶୂନ। କ'ଣ ପୋଲିସ ଡରୁଛି କି ବିଜେପି ପିଲାଙ୍କୁ ଗିରଫ କରିବା ପାଇଁ? ଏମିତି ବି ହେଇପାରେ, ସବୁଦିନକୁ ଗୋଟିଏ ଦିନ କାଫି, ଆଉ ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ। ଆପଣ ଯେଉଁ ପୋଷ୍ଟ କରିଛନ୍ତି, ସବୁଦିନକୁ ଆମର ଗୋଟିଏ ଦିନ, ପୋଲିସକୁ ଆପଣ ଗୁହାର କରୁଛନ୍ତି ନା ଧମକ ଦେଉଛନ୍ତି? ଆପଣ ଆଗରୁ ମଧ୍ୟ ଅଛି, ଏପର୍ଯ୍ୟନ୍ତ ଆପଣ ସେଇଟାକୁ ଜାରି ରଖିଛନ୍ତି। ଲୋକଙ୍କୁ ଆପଣ ଧମକ ଦେଉଥିଲେ, ପୋଲିସ ପ୍ରଶାସନ ଆପଣ ଆଙ୍ଗୁଠି ଥିଲା। ତ ମୁଁ ତ କହିବି ଧର୍ମଶାଳାରେ ଏବେ ତ କିଛି ଅଶାନ୍ତ ଚାଲିନି, ଆହୁରି ଶାନ୍ତ ପଡ଼ିଛି। ମୋତେ କହିପାରିବେ, ଗୋଟିଏ ଲୋକ ଦେଖେଇ ପାରିବେ ଯିଏକି ସାଧାରଣ ଲୋକଟା ହଇରାଣ ହେଇଛି, ସାଧାରଣ ଲୋକଟା ମାଡ଼ ଖାଇଛି, ସାଧାରଣ? ତ ଏଠି ରହିଲା ବିଜେପି ପିଲା। ବିଜେପି ପିଲା କ'ଣ କରୁଛନ୍ତି? ଆରେ ବିଜେପି ପିଲା ଯାହା ବି ଧର୍ମଶାଳା କରୁଛନ୍ତି, ବହୁତ କିଛି ଖଟୁଛନ୍ତି, ବହୁତ କିଛି କାମ କରୁଛନ୍ତି ବିଜେପି ପିଲା, ଯାହାକି ତାର ମୂଲ୍ୟ ନାହିଁ, ଅମୂଲ୍ୟ। ତ ଆପଣ ବିଜେପି ପିଲା କେମିତି କହିପାରୁଛନ୍ତି? ବିଜେପି ପିଲା କେବେ ବି କାହା ସହିତ ଝଗଡ଼ା କରନ୍ତିନି ଆପଣଙ୍କ ଭଳିଆ, କି ଆପଣଙ୍କ ଭଳିଆ କାହାକୁ ଧମକ ଦିଅନ୍ତିନି। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ଆସିଛନ୍ତି, ଗରିବ ଲୋକଙ୍କୁ ହେଲ୍ପ କରି ଆସିଛନ୍ତି। ଆପଣ ଦେଖିପାରୁଥିବେ ପୂର୍ବ ଧର୍ମଶାଳା, ବର୍ତ୍ତମାନ ଧର୍ମଶାଳା କେତେ ଫରକ, ଆକାଶ ପାତାଳ ଫରକ। ଆପଣ ସେମିତି ଜଳୁଥିବେ, ଆପଣ ସେମିତି ଜଳୁଥିବେ, ଆପଣ ସେମିତି କହୁଥିବେ ଧର୍ମଶାଳା ସେତେ ଉନ୍ନତି ହେଉଥିବ। ଆପଣ କାହାକୁ କହିବା ଆଗରୁ ଥରେ ଭାବନ୍ତୁ। ଆପଣ ଯେଉଁ କମେଣ୍ଟରେ ଲେଖିଛନ୍ତି, ଆପଣଙ୍କ ସବୁଦିନ ଆମର ଗୋଟିଏ ଦିନ, ତାହା ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ, ତ ଏଇଟା ଆପଣଙ୍କ ଗୋଟେ ଟାଇପ୍ର ଆପଣଙ୍କ ଧମକ ନୁହଁ? ତ ଆପଣ ତ ଧମକ ଦେଉଛନ୍ତି, ଆପଣ ତ ଗୁଣ୍ଡାଗିରି କରିଛନ୍ତି, ଆପଣ ତ ମାଡ଼ ଫୌଜଦାରୀ କରିଛନ୍ତି। ଆଗରୁ ଆପଣ କରୁଥିଲେ, ଆପଣ ସେଇଟା ପେଶା ଥିଲା, ଆପଣ ଏଯାଏ ବି ସେଇ ଜିନିଷଟା ଆପଣଙ୍କ ଦେହରେ ରହିଛି। ଦେଖୁନାହାନ୍ତି, ଏଇ ଯେଉଁ ସୁବ୍ରତ ଧଳ ବୋଲି ଏଇ ଯେଉଁ ପୋଷ୍ଟ କରିଛନ୍ତି ବ୍ୟକ୍ତିଟି, ସୁବ୍ରତ ଧଳ, ସେ ଲୋକ ପୋଷ୍ଟ କରିଛନ୍ତି। ଏବେ ତାଙ୍କର କ୍ଷମତା ନାହିଁ, କ୍ଷମତାହୀନ। ଯଦି ଧମକ ଦେଇପାରନ୍ତି, ତେବେ ଭାବନ୍ତୁ ସିଏ କ୍ଷମତା ଥିଲେ କେତେ ଆପଣ କ'ଣ କରୁଥିଲେ। ସେ ତ ଧର୍ମଶାଳାବାସୀ ଭଲ ଭାବରେ ଜାଣିଛନ୍ତି କିଏ କ'ଣ, ଲିକୁ ଭାଇ କ'ଣ, ଲିକୁ ଭାଇ କ'ଣ କରୁଛନ୍ତି। ଏବେ ଆପଣ ଦେଖିପାରୁଥିବେ କେମିତି ତୀର୍ଥଯାତ୍ରା କରୁଥିଲେ, ସେ ତାଙ୍କ ନିଜସ୍ୱ କରିଛନ୍ତି, ତାଙ୍କ ନିଜସ୍ୱରୁ ସେ କରିଛନ୍ତି ଯେ ତାଙ୍କ ଧର୍ମଶାଳା ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ଜଗା ଦର୍ଶନ କରିପାରୁନାହାନ୍ତି, ଗରିବ ଗୁରା ଅଛନ୍ତି, ସେମାନେ ଜଗା ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ଯାଇକି ଫ୍ରିରେ ମାଗଣାରେ ଯାଇ ଦର୍ଶନ କରୁଛନ୍ତି, ଖାଇବା ପିଇବା ଦେଇକି, ପୁରା ତାଙ୍କ ଘରକୁ କତରୁ ଗାଡ଼ି ନେଇକି ପୁଣି ଆଣିକି ଘର କତରୁ ଛାଡ଼ୁଛି। ଦେଖିପାରୁଛନ୍ତି, ଭଲ ହେଇକି ଆଖି ପୁରେଇ ଦେଖନ୍ତୁ ଲିକୁ ଭାଇ କ'ଣ କରୁଛନ୍ତି। କିନ୍ତୁ ଆପଣ ନା, ଆପଣ କେବେ ବି ସୁଧୁରିବେନି। ଖାଲି ବିଜେପି ବିଜେଡି ନେଇକି କଥା କହିକି ଆପଣ ଝଗଡ଼ା କରିବେ। ଆପଣଙ୍କ କମେଣ୍ଟ ଯଦି ଧମକ ଅଛି, ତେବେ ଆପଣ ନିଜେ କ'ଣ ହେଇଥିବେ ସେଇଟା ଆପଣ ନିଜେ ଭାବନ୍ତୁ। ଧର୍ମଶାଳାବାସୀ ଜାଣିଛନ୍ତି ବିଜେପି କ'ଣ, ଲିକୁ ଭାଇ କ'ଣ, ଆମେମାନେ କ'ଣ। ଆମେ କେବେ ବି କୋଉ ଗରିବଙ୍କୁ ଟିପଟିଏ ମାରନ୍ତୁନି କି ଆମେ ଆଗେ କେବେ କାହାକୁ ଧମକ ଦଉନୁ କି ତମେ ଯଦି ଆଉ କାହାକୁ ଭୋଟ ଦବ ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କିଛି ଜିନିଷ ମିଳିବନି। ଆମେ ଏମିତି କେବେ ଧମକ ଦଉନା। ଆମେ ସବୁବେଳେ ହାତ ଯୋଡ଼ିକି ନମସ୍କାର କରି ତାଙ୍କୁ ଗୁହାରି କରୁଛୁ, ଆପଣଙ୍କର କ'ଣ ଦରକାର, ଆପଣ କ'ଣ ହେଇଛି, ଆପଣ କ'ଣ ଅସୁବିଧା ହେଇଛି, ଆମେ ଏଭଳିଆ କରୁଛୁ। ଆମ ଯିଏ ଅଛନ୍ତି ବିଧାୟକ, ସେ ଗାଁ ଗାଁ ବୁଲିକି ଲୋକଙ୍କ କଥା ବୁଝୁଛନ୍ତି। କିନ୍ତୁ ଆପଣଙ୍କର ବିଧାୟକ ଯିଏ ପୂର୍ବତନ ବିଧାୟକ, ତାଙ୍କ ଭଳି ନୁହଁ ଯେ କୁଜି ନେତାକୁ ପଠେଇ ଦେଇକି କାମ କରାହବ। କୁଜି ନେତା ତ କାମ କରୁନଥିଲେ, ନିଜ ପକେଟ ଗରମ କରୁଥିଲେ, ଲୋକଙ୍କ କଥା ତ ବୁଝିବା ଦୂର ଥାଉ। ଆମ ତ ବିଧାୟକ ଯିଏ ଥିଲେ ପୂର୍ବତନ ବିଧାୟକ, ସେ ତ ଘରେ ବସିକି ରହିଲେ। ସେ ତ କହିଲେ ଗରମ ପକେଟ ତ ତାଙ୍କ ଗରମ ପଇସା ପଶିଲା, ସେ ଲୋକଙ୍କ କଥା କ'ଣ ବୁଝିବେ? ତେବେ ଦେଖନ୍ତୁ ଆଖି ପୁରେଇ, ଆପଣମାନେ ଭଲେଇକି ଆଖି ପୁରେଇ ଦେଖନ୍ତୁ ଧର୍ମଶାଳାରେ କେମିତି ଉନ୍ନତି ହେଉଛି ଆଉ ଧର୍ମଶାଳାରେ କେମିତି ଲିକୁଆଇ ଘର ଘର ବୋଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ସେ ନିଜେ ବୁଝୁଛନ୍ତି, ସବୁ କିଛି ସେ ନିଜେ ବୁଝୁଛନ୍ତି, କାହା ହାତରେ ଦାୟିତ୍ୱ ଦେଉନାହାନ୍ତି। ମହୋତ୍ସବ ହେଲା ସେ ନିଜେ ବୁଝିଲେ, ସ୍ୱାଧୀନତା ଦିବସ ହେଲା ସେ ନିଜେ ବୁଝିଲେ, ଆଉ ଗଣତନ୍ତ୍ର ଦିବସ ହେଲା ସେ ନିଜେ ବୁଝିଲେ, ଦୁର୍ଗା ପୂଜା ହେଲା ସେ ନିଜେ ବୁଝିଲେ, ଯାହା ବି ଏବେ ଯେଉଁ ଚାଲିଛି ହେଲ୍ଥ କ୍ୟାମ୍ପ ସେ ନିଜେ ବୁଝୁଛନ୍ତି, ତୀର୍ଥଯାତ୍ରା ସେ ବି ଲୋକଙ୍କ ପାଇଁ ସେ ନିଜେ ହିଁ ବୁଝୁଛନ୍ତି, ସବୁ କିଛି ନିଜେ କରୁଛନ୍ତି, କାହା ହାତକୁ ଦାୟିତ୍ୱ ଦେଉନାହାନ୍ତି। ଯାହାକୁ ଦାୟିତ୍ୱ ଦେଉଛନ୍ତି ସବୁକୁ ପଚାରୁଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି ଏ ସେ ଜିନିଷ ହେଲା କି ନାହିଁ, ସେ ଜିନିଷ ହେଲା କି ନାହିଁ, କେମିତି ଲୋକମାନେ ଭଲରେ ପହଞ୍ଚିବେ, ଭଲରେ ଆସିବେ, ସବୁ କିଛି ଦାୟିତ୍ୱ ବୁଝୁଛନ୍ତି ଆମ ହିମାଂଶୁ ଭାଇ। କିନ୍ତୁ କେବେ ଗୋଟେ ଗରିବ ଲୋକର କେବେ ବି ହଇରାଣ ସେ ପକେଇନାହାନ୍ତି। ଯାହାକୁ ଆଇଛନ୍ତି ସମସ୍ତଙ୍କୁ କୋଳେଇଛନ୍ତି, ଆପଣଙ୍କ ବିଜେଡି ପିଲାଙ୍କୁ ବି ସେ କୋଳେଇ ନେଇଛନ୍ତି, କେବେ ଅନ୍ତର ପାନ୍ତର କରିନାହାନ୍ତି। ଆଉ ଆପଣ ଆସିଲେ ବିଜେପି ବିଜେଡି କଥା କହିବାକୁ, ବିଜେପି ପିଲା ବାଡ଼େଇଲେ ଆପଣ କିଛି ଶୁଣିଲେନି। ଆରେ କିଏ କାହାକୁ ବୁଢ଼େଇଲେ ତ ସେଇଟା ତ ପୋଲିସ ପ୍ରଶାସନ ବୁଝିବ କି କିଏ ବୁଝିବ? ଯଦି ଆପଣ ନ ବୁଝୁଛନ୍ତି, ଆପଣ ଯାଇ ଗୁହାରି କରନ୍ତୁ। କିନ୍ତୁ ବିଜେପି ପିଲା ବାଡ଼େଇଛନ୍ତି ବୋଲି ଆପଣ କେମିତି କହିଦେଉଛନ୍ତି? ଆପଣ ଏମିତି ବି ଧମକ ଦେଉଛନ୍ତି, ଆପଣଙ୍କର ସବୁଦିନ ଆମର ଗୋଟେ ଦିନ, ମାନେ ଆପଣଙ୍କ ଧମକ ଦେଉଛନ୍ତି। ତ ଧମକ କାହାକୁ ଦେଉଛନ୍ତି? ପୋଲିସ ପ୍ରଶାସନ। ତ ପୋଲିସ ପ୍ରଶାସନକୁ ଗୁହାରି କରାଯାଏ, ଧମକ ଦିଆଯାଏ ନା। ରହିଲି, ମୁଁ ଭାବୁଥିବି ଆପଣଙ୍କ ହୃଦୟରେ ପଶିଥିବ ନହେଲେ ମୁଣ୍ଡରେ ପଶିଥିବ। ଭଲକି ବୁଝନ୍ତୁ ଆପଣ କ'ଣ ଲେଖିଛନ୍ତି। ଆଗେ ଠିକରେ ଲେଖିବା ଶିଖନ୍ତୁ, ତାପରେ ବିଜେଡି ବିଜେପି କଥା କହିବେ। ଲୋକ କେବେ କୋଉ ଦଳ ନୁହଁ, ଲୋକଙ୍କୁ ନେଇ ଦଳ, ଦଳକୁ ନେଇ ଲୋକ ନୁହଁ। ଯୋଉଠି ଲୋକମାନେ ହେଲେ ସେଇଟା ହଉଛି ଗୋଟେ ଦଳ। ଯେମିତି ଧର୍ମଶାଳାରେ ସ୍ୱାଧୀନ ଏକ ଦଳ ଥିଲା କ'ଣ ଏବେ ବି ଅଛି। ବିଜେପି ସହିତ ସବୁବେଳେ ସାଙ୍ଗରେ ରହିଛି। ଲିକୁ ଭାଇ ଯୋଉଠି ଠିଆ ହେଲେ ସେଇଠି ହେଲା ଦଳ। ହିମାଂଶୁ ଶେଖର ସାହୁ ଯୋଉଠି ଛିଡ଼ା ହେଲେ ସେଇଠି ହଉଛି ଦଳ। ତ ଆପଣ ତ ଗୋଟେ ଦଳରେ ଥିଲେ, ଆପଣଙ୍କୁ କାହିଁ ଲୋକ ଦେଲେନି ଭୋଟ? ମୁଁ କହିବି ଲୋକଙ୍କୁ ନେଇ ଦଳ, ଦଳକୁ ନେଇ ଲୋକ ନୁହେଁ। ଯୋଉଠି ଲିକୁ ଭାଇ ଯୋଉଠି ଲୋକଙ୍କ ସାଧାରଣ ଲୋକଙ୍କ କଥା ସେ ଆଗେ ବୁଝନ୍ତି, ଦଳ କଥା ପଛେ ବୁଝନ୍ତି। ଆଗେ ଲୋକ, ଆଗେ ଜନତା, ତାପରେ ଯାଇକି ଦଳ। ସବୁବେଳେ ଲିକୁ ଭାଇ କହି ଆସିଛନ୍ତି ସାଧାରଣ ଲୋକଟେ କେବେ ବି ହଇରାଣ ହବନି। ଦଳିତ ଅବଳିତ ଲୋକମାନେ ସବୁବେଳେ ଯେମିତି ଭଲ ଜିନିଷ ପାଇବେ ଆଉ ଭଲରେ ରହିବେ, ସବୁ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ପାଇବେ। ଆପଣ ତ କେତେ କ'ଣ ଚଳୁ କରୁଥିଲେ, ଏଇଲାକେ ଘର ଘର ଜିନିଷ କ'ଣ ଘର କତିକି ଯାଇ ପହଞ୍ଚୁଛି ସ୍କିମ୍ ଆପଣ ଦେଖନ୍ତୁ। ଆପଣ ତ ବର୍ଷେ ଗୋଟେ ହେଇନି ଆପଣ ଏମିତି ଜଳାପୋଡ଼ା ହେଲାଣି। 5 ବର୍ଷ ଅଛି, ଆହୁରି 4 ବର୍ଷ ଅଛି। ଗୋଟେ ବର୍ଷରେ ଆପଣ ଏମିତି ଜଳାପୋଡ଼ା ହେଲାଣି, ଆହୁରି 4 ବର୍ଷ ଅଛି। ମୋତେ କାହିଁ ଲାଗୁଛି ଆପଣ ରହିପାରିବେ, ଆପଣ ପୁରା ଫାଟିଯିବେ। ରହିଲି, ବୁଝିବା ଲୋକ ଠିକ୍ ବୁଝିବେ।